ଆଜିର ରେସିପି ହେଉଛି ପଶ୍ଚିମ ଓଡ଼ିଶାର ଚକା ପିଠା। ଏଇଟା ଉଷୁନା ଚାଉଳରେ ହୁଏ ଆଉ ବହୁତ କ୍ରିସ୍ପି। ଉଷୁନା ଚାଉଳର ପାଞ୍ଚ ଭାଗର ଗୋଟେ ଭାଗ ବିରି ନେବେ, ବତୁରେଇ ଦେବେ। ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଖଦଡ଼ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ ଆଉ ରଖିଦେବେ ଫର୍ମେଣ୍ଟେସନ୍ ପାଇଁ। ଆଉ କଡ଼େଇରେ ତେଲ ଗରମ କରି ସେଥିରେ ଜିରା ଫୁଟେଇ କଟା ଟମାଟୋ ଦେବେ, ଅଦା ରସୁଣର ପେଷ୍ଟ ଦେବେ, ପିଆଜ ପେଷ୍ଟ ଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲସେ କଷିଦେବେ। ସେଥିରେ କଟା ଗାଜର ଟିକେ ପକାଇବେ। ସେଥିରେ ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟର ମୁଁ ପକାଇ ଦେଇଛି। କସ୍ତୁରୀ ମେଥି କିଛି ପକାଇ ଦେଇକି ସିଝା ଆଳୁକୁ ମାସ୍ କରିକି ରଖିଥିଲି, ସେଇଟାକୁ ପକାଇଦେଲି। ଆଳୁ ଚକଟା ରେଡ଼ି ହେଇଗଲା। ତାପରେ ଚାଉଳ ବଟାରେ କିଛି ଅଦା ଗ୍ରେଟେଡ଼ କରିକି ଦେବେ, କିଛି ଧନିଆ ପତ୍ର ପକାଇବେ ଆଉ କିଛି ପିଆଜ ପକାଇବେ। କିଛି ଜୁଆଣିକୁ ଟିକେ କ୍ରସ୍ କରିକି ପକେଇ କିଛି ଭୃସଙ୍ଗ ପତ୍ର ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ସେଟାକୁ ପୁରା ଭଲସେ ଗୋଳେଇ ଦେବେ ଆଳୁ ଚକଟାକୁ। ତାପରେ ସେଥିରେ ଧନିଆ ପତ୍ର ଦେଇକି ବାହାର କରିଦେଇଥିବେ। ସେଥିରେ ବଲ୍ ବଲ୍ କରିକି ରଖିଦେବେ। ବେଶୀ ବଡ଼ ସାଇଜ୍ କରିବେନି, ଆଳୁ ଚପ୍ ଜଷ୍ଟ କଲା ପରି କରିବେ। ତାପରେ ସେଇ ଚାଉଳ ବଟାରେ ପକାଇ ସେଇଟାକୁ ପୁରା ଆଳୁ ଚପ୍ ଭାବରେ ନେଇକି, ମୁଁ ଯେମିତି କରୁଛି ସେମିତି କରିବେ। ସେଇଟାକୁ ନେଇକିରି ଛାଣିଦେବେ। ହାଲକା ଫ୍ରାଏ ହେଲା ପରେ ତାକୁ ବାହାର କରିଦେବେ, କାରଣ ତାକୁ ଦୁଇଥର ଆମର ଫ୍ରାଏ କରିବାର, ନହେଲେ ତ ଏଇଟା ଆଳୁ ଚପ୍ ପରି ହେଇଗଲା। ସେଇଟାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ଆଉ ଗୋଟେ ପ୍ଲେଟ୍ର ପଛ ସାହାଯ୍ୟରେ ତାକୁ ପ୍ରେସ୍ କରିଦେବେ। ତାପରେ ପ୍ରେସ୍ କରିସାରିଲା ପରେ ଯାହା ଆଳୁ ବାହାରି ପଡ଼ିଥିବ, ସେଥିରେ ଆଉ ଟିକେ ପିଠଉ ଦେଇକି ତାକୁ ପୁରା କଭର୍ କରିଦେବେ ଆଉ ପୁରା ଡିପ୍ ଫ୍ରାଏ କରିଦେବେ। ବ୍ରାଉନିଶ୍ କଲର୍ ହେଇସାରିଲା ପରେ ତାକୁ ବାହାର କରିଦେବେ। ଯେକୌଣସି ମଟର ତରକାରୀ ହେଉ କି ଚଟଣି ସହିତ ହେଉ, ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ କ୍ରିସ୍ପି ହେଇଥାଏ ଏଇଟା। ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟସରେ ମୋତେ ନିଶ୍ଚୟ କହିବେ କେମିତି ଲାଗିଲା ବୋଲି। Bye bye.